ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମାମା ୟୁସ୍ ଲାଇଫର ଏଇ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମ ବଗିଚାରେ ଆଜି କେତେ ଫୁଲ ହୋଇଛି। ଜଗାଙ୍କ କୃପାରୁ ଏତେ ଫୁଲ ଫୁଟୁଛି ଯେ ମୁଁ ବି ପୂଜା କରିପାରୁଛି, ଘର ପାଖରେ ବି ସମସ୍ତେ ଆସିକି ନେଇଯାଉଛନ୍ତି। ନହେଲେ ଏତେବେଳକୁ କେତେ ଯେ ଫୁଲ କିଣି ସାରନ୍ତୁନି। ଭୋର 4ଟାରୁ ଉଠିକି ମୁଁ ୟସର ବେଗ, ଡ୍ରେସ ସବୁ ରେଡି କରିକି ରଖିଥିଲି। ୟସ ଆଜି ନିଜେ ସ୍କୁଲକୁ ରେଡି ହେଇକି ଯାଇଛି। କାରଣ ଆପଣ ମାନେ ତ ଜାଣିଥିବେ ସାଙ୍ଗମାନେ, ଅଲଗା ଦିନରେ ପୂଜା କରିବାଟା ଡେରି ହେଲେ ଚଳିବ, କିନ୍ତୁ ଏବେ ପୁରା ପଞ୍ଚୁକ ଚାଲିଛି, ତ ଜଲ୍ଦି ତ ପୂଜା କରିବାକୁ ପଡିବ ନା। ତାପରେ ଚାଲିଲି ରଙ୍ଗୁଲି ପକେଇବାକୁ। ମତେ ତ ରଙ୍ଗୁଲି ପକେଇବା ଆସେନି, ଯେମିତି ପାରିଛି ସେମିତି ପକେଇ। ଏତିକି ବେଳକୁ ଲିପୁନ ବି ଆସିକି କହିଲା, "ମାମା ଦିଦି, ମତେ ବି ଦିଅନ୍ତୁ, ମୁଁ ବି ରଙ୍ଗୁଲି ପକେଇବି।" ଦି ଜଣ ତ ଆମ ରଙ୍ଗୁଲି ପକେଇବାର ମାଷ୍ଟର। ଯେମିତି ପାରିଲେ ଟିକେ ଘାଣ୍ଟିକି ରଖିଦେଲେ। ଆଉ କେମିତି ହେଇଛି ଆମ ରଙ୍ଗୁଲି, କମେଣ୍ଟରେ କହିବେ। ଆଉ ସାଙ୍ଗମାନେ ଜାଣିଛନ୍ତି, ମୁଁ ଭୋର 4ଟାରୁ ଉଠିକି ପ୍ରଥମେ ଖାଇବା ସବୁ ରେଡି କରିଦେଇଥିଲି, କାରଣ ୟସକୁ ବି ମତେ ଟିଫିନରେ ବନେଇକି ଦବାର ଥିଲା ଆଉ ଘରକୁ ମୋ ଭାଇ ଆସିବାର ଥିଲା। ସେଥିପାଇଁ ରଙ୍ଗୁଲି ବନେଇ ସାରିଲା ବେଳକୁ ଭାଇ ପହଞ୍ଚିଗଲା। ଆଉ ଦେଖନ୍ତୁ, ୟସ ପାଇଁ କଣ ନେଇକି ଆସିଛି ସେ। ଏବେ ଭେଜ ଖିଆ ହଉଛି ନା, ତ ଦହି ବୁନ୍ଦି ଯଦି ନ ହବ ମୋ ପୁଅର ଭାତ ଚାଲିବନି। ସେଥିପାଇଁ ତା ମାମୁଁ ଏତିକି ବୁନ୍ଦି ତା ପାଇଁ ନେଇକି ଆସିଛି। ତାପରେ ଭାଇ ଭଉଣୀ ବସିକି ପେଟେ ଖାଇଦେଲେ। ଖାଇସାରିଲା ପରେ ଭାଇ କହିଲା, "ନା ନା, ଜଲ୍ଦି ରେଡି ହୋଇଯା, ଗୋଟେ ଜାଗାକୁ ଯିବା।" ଆଉ ମୁଁ ଏକଥା ଶୁଣିକି ସାଙ୍ଗେ ସାଙ୍ଗେ ସାହୁ ଘର ବୋହୂରୁ ହୋଇଗଲି ପ୍ରଧାନ ଘର ଝିଅ। ଭାଇ ଭଉଣୀ ରେଡି ହୋଇ କୁଆଡେ ଗଲୁ, ଦେଖିବେ ନେକ୍ସଟ ଭିଡିଓରେ।